କଥାଟା କଷ୍ଟ କିନ୍ତୁ ସତ୍ୟ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ ନା, ତା ସହିତ କିଛି କରିବାକୁ ପଡ଼େ। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଫିଟ୍ ଆଉ ଫାଇନ୍ ରହିବାକୁ ଚାହୁଁଛନ୍ତି, ହେଲ୍ଦି ରହିବାକୁ ଚାହୁଁଛନ୍ତି, ତ ଠିକ୍ ବୋରିଂ ଡିସିପ୍ଲିନ୍ ଆଉ ହ୍ୟାବିଟ୍ ଚେଞ୍ଜ କରିବାକୁ ପଡ଼ିବ। Sugar, process food, junk food, cold drinks avoid କରିବାକୁ ପଡ଼ିବ। ଯେମିତିକି ଯଦି କୁଆଡ଼େ ଆପଣ ଯାଉଛନ୍ତି, ତ ଆପଣଙ୍କୁ ହେଲ୍ଦି ଫୁଡ଼୍ ଚଏସ୍ କରିବାକୁ ପଡ଼ିବ। ଯଦି ଆପଣ ରେଷ୍ଟୁରାଣ୍ଟକୁ ବି ଯାଉଛନ୍ତି, ସେଠି ବି ମଧ୍ୟ ହେଲ୍ଦି ଫୁଡ଼୍ ଚଏସ୍ କରିବାକୁ ପଡ଼ିବ। ପ୍ରୋଟିନ୍ ବାଲା ଫୁଡ଼୍ ନେଇପାରିବେ। କୋଲ୍ଡ ଡ୍ରିଙ୍କସରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇସବୁ ଜିନିଷ ଆରମ୍ଭରୁ ହିଁ କଷ୍ଟ ଲାଗେ, କିନ୍ତୁ ଯେତେବେଳେ ଆପଣଙ୍କ ବଡ଼ିରେ ଚେଞ୍ଜେସ୍ ହୁଏ, ଯେତେବେଳେ ୱେଟ୍ ଲସ୍ ହେବାର ଚେଞ୍ଜେସ୍ ଦେଖିବେ, ଯେତେବେଳେ ଆପଣଙ୍କର ଇଞ୍ଚେସ୍ ଚେଞ୍ଜ ହୁଏ, ଯେତେବେଳେ ଆପଣଙ୍କୁ କନଫିଡେଣ୍ଟ ଫିଲ୍ ହେବ, ଯେତେବେଳେ ଆପଣଙ୍କୁ ଫିଟ୍ ଆଉ ଫାଇନ୍ ଫିଲ୍ ହେବ, ଯେତେବେଳେ ଆପଣଙ୍କୁ ରେଜଲ୍ଟ ମିଳିବ, ଏହିସବୁ ଅଭ୍ୟାସ ଆରମ୍ଭରୁ କଷ୍ଟ ଲାଗିବ, ଇରିଟେଟ୍ ଲାଗିବ, ଫାଲତୁ ଲାଗିବ। ତେବେ ଏହି ପ୍ରାକ୍ଟିସ୍ ଆଉ ଡିସିପ୍ଲିନ୍ ଆପଣଙ୍କୁ ମଜା ଲାଗିବ, ମଜା ଆସିବ ବି ଆଉ ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣି କମ୍ପ୍ଲିଟ୍ ବି ମଧ୍ୟ ହେବ, ମେଣ୍ଟେନ୍ ରହିବ। ୱେଟ୍ ଲସ୍ କେମିତି କରିବେ? ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି, ତାହେଲେ କମେଣ୍ଟ କରନ୍ତୁ ୱେଟ୍ ଲସ୍।